ବଲାଙ୍ଗୀର ଏମ୍ ଆଇଆଇବି ପରିସରରେ ଆକ୍ସନ କମିଟି ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ଲୋୟର ସୁକ୍ତେଲ ପ୍ରକଳ୍ପ କାର୍ଯ୍ୟ ବନ୍ଦ ବିବାଦ ଘେରରେ ରହିଛି। ଲୋୟର ସୁକ୍ତେଲ ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ୁନଥିବା ନଜର ଆସିଛି, ଯେଉଁଥିରେ ବିସ୍ଥାପିତ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ବିସ୍ଥାପିତ ନିଜ ହକ୍ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ହଇରାଣ ହରକତ ତଥା ହନ୍ତସନ୍ତ ହେଉଥିବା ମଧ୍ୟ ପରିଲକ୍ଷିତ ହୋଇଛି। ଦୀର୍ଘ 2 ବର୍ଷ ପରେ ମଧ୍ୟ ଖୁଟପାଲି, ପର୍ଦିଆପାଲି, କୋରାଣ୍ଡିଆପାଲିର ଅଞ୍ଚଳବାସୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଏହି ଅଞ୍ଚଳବାସୀଙ୍କ ପାଇଁ ଥଇଥାନ୍ତ ଦୂରର କଥା, କୌଣସି ପ୍ରକାର ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ମଧ୍ୟ ମିଳୁନି, ଯାହାକୁ ନେଇ ଆଗାମୀ ଦିନରେ ଅନଶନ ମାଧ୍ୟମରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବଲାଙ୍ଗୀର ଆକ୍ସନ କମିଟି। ଆସନ୍ତା 16/3/2020 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭୁକ୍ ହରତାଳ ଅନଶନରେ ବସିବେ। ଏହି ଆନ୍ଦୋଳନ ଗାନ୍ଧୀବାଦୀ ପ୍ରକ୍ରିୟା ରୂପ ନେବ, ଯେଉଁଥିରେ ସମୁଦାୟ 62 ସଂଘ ଥିବାବେଳେ ଏପର୍ଯ୍ୟନ୍ତ 38 ସଂଘ ନିଜ ସ୍ୱ ଇଚ୍ଛା ସହ ଅନଶନରେ ବସିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତାର ସାଙ୍ଗରେ ବାକି ଯାହା ଦାବି ଅଛି, ବିସ୍ଥାପିତ ମାନଙ୍କର ସମସ୍ୟା ଦାବି ହିଁ ଆମର ପାଖରେ ଅଛି। ଆମେ ବିଗତ ଦିନରେ 13 ଦଫା ଦାବି ଦେଇଥିଲୁ। 13 ଦଫାର ଗୋଟେ ଦାବି ଥିଲା ପ୍ରକଳ୍ପ କାମ ଶୀଘ୍ର ନିର୍ମାଣ ହଉ, ଶୀଘ୍ର ସମାପନ ହଉ। ଆମେ ଜିଦିରେ ଅଟଲ ଥିଲୁ, ଆମେ କହିଲୁ ଆମେ ପାଣି ଭିତରେ ବସିଛୁ, ଆପଣ ମାନେ ଆଣିକରି ଚିଠି ଦେଖ। ତାପରେ ଆମେ ଏଇନୁ ଆମକୁ ଆଣିକରି ସେ ଚିଠି ଦେଖା ଯେତେବେଳେ ଗଲା, ତାପରେ ଯାଇକରି ଆମକୁ ଡାକରା ଆସିଲା ଭୁବନେଶ୍ୱର। ଆମେ ଭୁବନେଶ୍ୱର ଯିବାର ଲାଗି ପ୍ରସ୍ତୁତ ହେଲୁ ଏବଂ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ସମ୍ମାନର ସହିତ ଥଇଥାନ ଏବଂ ପ୍ରକଳ୍ପ କାମକେ ଦୀର୍ଘ 20 ମାସ ହେଲା ବନ୍ଦ ରଖିଛନ୍, ତାହାକେ ବିରୋଧ କରିକରି ଆନ୍ଦୋଳନ କରିବାର ଲାଗି ଆଗାମୀ 16 ତାରିଖରୁ ବଲାଙ୍ଗୀର ଆକ୍ସନ କମିଟି ସାଙ୍ଗରେ ଶତାଧିକ ସଂଗଠନ ଯୋଡ଼ି ହେଇଛନ୍ ଏବଂ ଆସନ୍ତା 16 ତାରିଖରୁ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗୋଟେ ଆନ୍ଦୋଳନ କରିବାର ଲାଗି ଯାଉଛୁ, ଯାହାକି ଭୁକ୍ ଉପବାସର ଆନ୍ଦୋଳନ କରୁଛୁ। ସକାଳ 8 ବଜେରୁ ଦିନ 1 ବଜେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟେ ସଂଗଠନ ଭୋକ ଉପବାସରେ କମ୍ରୁ କମ୍ 5 ଜଣ ମେମ୍ବର୍ସ ତାଙ୍କର ବସିବେ, 5 ଜଣ ସଭ୍ୟ ସେ ମଞ୍ଚରେ ବସିବେ, ତାକେ ଲାଗିକରି ଆଉ ଗୋଟେ ମଞ୍ଚ ରହିବା, ଯେନ ସବୁ ସାମାଜିକ ସଂଗଠନ ରାଜନୈତିକ ସଂଗଠନର ତାଙ୍କର ମତ ଦେଇସାରିଛନ୍ ଯେ ସେମାନେ ଗୋଟେ ଦିନ ଲେଖାନ୍ ସେମାନେ ବସିବେ ବୋଲିକରି, ଏବଂ ଆମେ ଆମର ତାଲିକା ତିଆରି କରିସାରିଛୁ, 7 ଦିନର ତାଲିକା ତିଆରି କରିସାରିଛୁ। ସେ ତାଲିକା ମୁଇଁ କହିଦେବାର ଲାଗି ଆପଣମାନଙ୍କୁ ଚାହିଁ 16ରେ ଆରମ୍ଭ ହେବା। ପ୍ରଥମ ଦିନରେ ବଲାଙ୍ଗୀର ଆକ୍ସନ କମିଟି ବସ୍ବା, 17 ତାରିଖରେ ନାଗରିକ କମିଟି ବସ୍ବେ, 18 ତାରିଖରେ ଭୂତପୂର୍ବ ସୈନିକ ସଂଘ ବସ୍ବେ, 19 ତାରିଖରେ ଜିଲ୍ଲା ଓକିଲ ସଂଘ ବସ୍ବେ, 20 ତାରିଖରେ ଜିଲ୍ଲା କଂଗ୍ରେସ କମିଟି ବସ୍ବେ, 21 ତାରିଖରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବସ୍ବେ, 22 ତାରିଖରେ ଟାଙ୍ଗିଆ ଜାମ କମିଟି ବସ୍ବେ। ଏଇଟା ଆମେ 7 ଦିନର ଗୋଟେ ତାଲିକା ପ୍ରସ୍ତୁତ କରିସାରିଛୁ ଏବଂ ଆଗାମୀ 7 ଦିନର ତାଲିକା ଆମେ ଆସନ୍ତା ରବିବାର ଦିନ ଘୋଷଣା କରିବୁ। ଷୋହଳ/3/2020 ପ୍ରଥମେ 7 ଦିନ ଧରି ଏହି ଆନ୍ଦୋଳନ ଲାଗି ରହିବ। ଏହି 7 ଦିନର ଅନଶନ ତଥା ଆନ୍ଦୋଳନ ପରେ ଆଗାମୀ ଆନ୍ଦୋଳନ ପ୍ରକ୍ରିୟା ସୂଚିତ କରିବେ ବୋଲି ବଲାଙ୍ଗୀର ଆକ୍ସନ କମିଟିର ଆବାହକ ତଥା ସଭାପତି ଗୋପାଳଜୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ଗୋପାଳଜୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଯୁବ ସଂଯୋଜକ ରିଲୁ ରଥ, ଉପସଭାପତି ମୁନା ପଟ୍ଟନାୟକ, ସମ୍ପାଦକ ବୁଲୁ ସିଂ ଦେଓ, ଯୁବ ସଭାପତି ବିନୋଦ କାଲସାଏ, ବରିଷ୍ଠ କର୍ମକର୍ତ୍ତା ସନ୍ତୋଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।